ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରାରେ ବାହୁଡ଼ି ଆସିଲା ପରେ ମଧ୍ୟ ଦିଅଁମାନେ ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରିନାହାନ୍ତି। ତଥାପି ରଥରେ ବସି ରହିଛନ୍ତି। ଆଜି ହେଉଛି ଅଧରପଣା। ଏ ଗୁଳୁଗୁଳି ଗରମରୁ ଟିକେ ରକ୍ଷା ପାଇବା ପାଇଁ, ଟିକେ ଶାନ୍ତି ଲାଭ କରିବା ପାଇଁ ଅଧରପଣା ପ୍ରସ୍ତୁତ ହୋଇଛି। ଅଧରପଣା ଲାଗିହେଲା ପରେ ପଣା ପାନ କରି ମହାପ୍ରଭୁ ଟିକେ ସନ୍ତୋଷ ଲାଭ କରିବେ, ଶାନ୍ତି ଲାଭ କରିବେ ଏଇ ଖରା ଗୁଳୁଗୁଳି ଗରମରୁ। ତ ଆଜି ଏଇ ଅଧରପଣା ଅବସରରେ ଆମର ଏଇ କୁନି କୁନି ପିଲାମାନେ ନୃତ୍ୟ ଗୀତ କରୁଛନ୍ତି। ମହାପ୍ରଭୁଙ୍କ ରଥର ସମ୍ମୁଖରେ, ମହାପ୍ରଭୁଙ୍କ ଆଗରେ ଆନନ୍ଦରେ ବିଭୋର ହୋଇ ନୃତ୍ୟ କରୁଛନ୍ତି। ମହାପ୍ରଭୁ କୁନି କୁନି ପିଲାମାନଙ୍କର ନୃତ୍ୟ ଗୀତର ମଜା ନେଉଛନ୍ତି। କୁନି କୁନି ପିଲାମାନଙ୍କର ନୃତ୍ୟ ଗୀତ ଆନନ୍ଦରେ ଦେଖୁଛନ୍ତି। ଆଉ ଟିକେ ପରେ ଅଧରପଣା ଲାଗି ହେବ। ପହଣ୍ଡି କରି କରି ମହାପ୍ରଭୁ ରଥରେ ବସିଛନ୍ତି। ରଥରେ କେତେ ବାଟ ଆସିଛନ୍ତି। ପୁଣି ରାତି ଦିନ ଚକା ନୟନରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏତେ ସବୁ ଗଲା ପରେ ସେ ବି ମାନବୀୟ ଲୀଳା କରୁଥିବା ମହାପ୍ରଭୁ ସେ କ'ଣ ହାଲିଆ ହେଇଯିବେନି? ଏହି ସମୟରେ ଅଧରପଣାଟି ଲାଗିହେଲେ ମହାପ୍ରଭୁଙ୍କ ମନ ସନ୍ତୋଷ ପ୍ରସନ୍ନତାରେ ଭରିଯିବ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର, ଜୟ ସୁଦର୍ଶନ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।